ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ଆନ୍ସର ଆପଣମାନେ ଏହି ଭିଡ଼ିଓରେ ପାଇଯିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇଲେ କାନବିନ୍ଧା ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ 4ଟି ଅପସନ୍ ରହିଛି। ଯଦି ଏହାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣେଇବେ। ଅପସନ୍ ଏ ରସୁଣ ରସ, ଅପସନ୍ ବି ପିଆଜ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ଲେମ୍ବୁ ରସ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ଅପସନ୍ ସି ଅଦା ରସ। ଦର୍ଶକ ବନ୍ଧୁ, ଅଦା ରସକୁ ଗରମ କରି 3ରୁ 4 ବୁନ୍ଦା କାନରେ ପକାଇଲେ କାନ ବିନ୍ଧା ଭଲ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ଭାବରେ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପିତ୍ତଳ, ଅପସନ୍ ବି ତମ୍ବା, ଅପସନ୍ ସି ଷ୍ଟିଲ୍, ଅପସନ୍ ଡି ଦସ୍ତା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ଅପସନ୍ ଏ ପିତ୍ତଳ। ଦର୍ଶକ ବନ୍ଧୁ, ପିତ୍ତଳ ବାସନରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ଭାବରେ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କମଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A sugar, option B jaundice, option C cancer, option D ମୋଟାପଣ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି ମୋଟାପଣ। ଦର୍ଶକ ବନ୍ଧୁ, କମଳା ଖାଇବା ଦ୍ୱାରା ମୋଟାପଣ ରୋଗ ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ଗଛକୁ ଘର ପାଖରେ ଲଗାଇବା ଆଦୌ ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଓସ୍ତ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ବରଗଛ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ ଓସ୍ତ ଗଛ। ଦର୍ଶକ ବନ୍ଧୁ, ଓସ୍ତ ଗଛକୁ ଘର ପାଖରେ ଲଗାଇବା ଆଦୌ ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କୁକୁଡ଼ା ମାଂସ ଖାଇଲେ ମଣିଷର କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଚର୍ବି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି ଚର୍ବି। ଦର୍ଶକ ବନ୍ଧୁ, କୁକୁଡ଼ା ମାଂସ ଖାଇଲେ ମଣିଷର ଚର୍ବି ଶୀଘ୍ର ବୃଦ୍ଧି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ କୁକୁର ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Australia, option B Japan, option C Saudi Arab, option D Cuba. ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି କ୍ୟୁବା। ଦର୍ଶକ ବନ୍ଧୁ, କ୍ୟୁବା ଦେଶର ଜାତୀୟ ପଶୁ କୁକୁର ଅଟେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ କାରଣରୁ ପେଟ ଗୁଡ଼ୁଗୁଡ଼ୁ ଶବ୍ଦ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଶୋଷ ଲାଗିଲେ, ଅପସନ୍ ବି ଭୋକ ଲାଗିଲେ, ଅପସନ୍ ସି ବାନ୍ତି ଲାଗିଲେ, ଅପସନ୍ ସି ପରିସ୍ରା ଲାଗିଲେ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି, ଭୋକ ଲାଗିଲେ। ଦର୍ଶକ ବନ୍ଧୁ, ଭୋକ କାରଣରୁ ପେଟ ଗୁଡ଼ଗୁଡ଼ ଶବ୍ଦ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପ୍ରତିଦିନ ଦୁଇଥର କେଉଁ ଚା ପିଇଲେ ଓଜନ କିଛି ଦିନ ମଧ୍ୟରେ କମ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମରିଚ ଚା, ଅପସନ୍ ବି ଅଦା ଚା, ଅପସନ୍ ସି ଲେମ୍ବୁ ଚା, ଅପସନ୍ ଡି କ୍ଷୀର ଚା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ ମରିଚ ଚା। ଦର୍ଶକ ବନ୍ଧୁ, ପ୍ରତିଦିନ ଦୁଇଥର ମରିଚ ଚା ପିଇଲେ ଓଜନ କିଛି ଦିନ ମଧ୍ୟରେ କମ୍ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ସାପ ବିଷ କେଉଁ ରଙ୍ଗର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ସବୁଜ, ଅପସନ୍ ବି ନୀଳ, ଅପସନ୍ ସି ଲାଲ, ଅପସନ୍ ଡି ହଳଦିଆ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି ହଳଦିଆ। ଦର୍ଶକ ବନ୍ଧୁ, ସାପ ବିଷ ହଳଦିଆ ରଙ୍ଗର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଶରୀରରେ କ୍ଷତ ହେଉଥିଲେ କେଉଁ ପାଣି ପିଇଲେ କ୍ଷତ ଶୀଘ୍ର ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଜୁଆଣି ପାଣି, ଅପସନ୍ ସି ହଳଦୀ ପାଣି, ଅପସନ୍ ଡି ପଇଡ଼ ପାଣି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ସି ହଳଦୀ ପାଣି। ଦର୍ଶକ ବନ୍ଧୁ, ଶରୀରରେ କ୍ଷତ ହୋଇଥିଲେ ହଳଦୀ ପାଣି ପିଇଲେ କ୍ଷତ ଶୀଘ୍ର ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଆଖିର ପାୱାର 2 ଗୁଣା ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଗୋଲମରିଚ, ଅପସନ୍ ବି ଡାଲଚିନ୍, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ଲବଙ୍ଗ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ସି ଅଶ୍ୱଗନ୍ଧା। ଦର୍ଶକ ବନ୍ଧୁ, ମହୁ ସହିତ ଅଶ୍ୱଗନ୍ଧା ଖାଇଲେ ଆଖି ପାୱାର 2 ଗୁଣା ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ନିମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ବେଲ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଭାତ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମଧୁମେହ, ଅପସନ୍ ବି ଅର୍ଶ, ଅପସନ୍ ସି ଗ୍ୟାସ୍, ଅପସନ୍ ଡି ହଇଜା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ସି ଗ୍ୟାସ୍। ଦର୍ଶକ ବନ୍ଧୁ, ଭାତ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ଗ୍ୟାସ୍ ରୋଗ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ୍ ପ୍ରେସର ରୋଗ ଠିକ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କଲରା, ଅପସନ୍ ବି ଗାଜର, ଅପସନ୍ ସି ଟମାଟ, ଅପସନ୍ ଡି ଭେଣ୍ଡି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି, ଗାଜର। ଦର୍ଶକ ବନ୍ଧୁ, ଗାଜର ପରିବାକୁ କଞ୍ଚା ଖାଇଲେ ବ୍ଲଡ୍ ପ୍ରେସର ରୋଗ ଠିକ୍ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ଡାଲି ଖାଇଲେ କିଡନୀ ଷ୍ଟୋନ୍, ଗଳା ଯନ୍ତ୍ରଣା ଓ ମଧୁମେହ ରୋଗ ମୂଳରୁ ଶେଷ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କୋଳଥ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ହରଡ଼ ଡାଲି, ଅପସନ୍ ଡି ମସୁର ଡାଲି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ଅପସନ୍ ଏ କୋଳଥ ଡାଲି। ଦର୍ଶକ ବନ୍ଧୁ, କୋଳଥ ଡାଲି ଖାଇଲେ କିଡନୀ ଷ୍ଟୋନ୍, ଗଳା ଯନ୍ତ୍ରଣା ଓ ମଧୁମେହ ରୋଗ ମୂଳରୁ ଶେଷ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିବା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।